ଯୁଦ୍ଧଠାରୁ କମ୍ ନୁହେଁ ଜଜ୍ବା ହାସିମ ଅବଦୁଲ୍ଲା ଟ୍ରଷ୍ଟ। ବର୍ତ୍ତମାନ କରୋନା ସମୟରେ ସବୁବେଳେ ଜଜ୍ବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ଜନତାଙ୍କ ସାଥିରେ ଦେଖିବାକୁ ମିଳୁଛି। ଏହି ଅନୁଷ୍ଠାନର ମୁଖ୍ୟ ସଫଦର ହାସିମ ବିଗତ ଦିନରେ ମଧ୍ୟ ଅସହାୟ ଗରିବମାନଙ୍କୁ ସହଯୋଗର ହାତ ବଢ଼ାଇବାର ଦେଖିବାକୁ ମିଳିଛି। ସେହି ସହଯୋଗର ହାତ ବର୍ତ୍ତମାନ କରୋନା ଭଳି ମହାମାରୀ ସମୟରେ ଗରିବ, ଦାଦନ ଶ୍ରମିକ, ପ୍ରବାସୀ ଓଡ଼ିଆ, ବାହାର ରାଜ୍ୟର ଶ୍ରମିକ ଯେଉଁମାନେ ଆମ ରାଜ୍ୟରେ ଫସି ରହିଛନ୍ତି ସେମାନଙ୍କୁ ସାହାଯ୍ୟ କରିବାକୁ ଅନୁଷ୍ଠାନ ହାତ ବଢ଼ାଇଛି। କରୋନା ଲକଡାଉନ ସମୟରେ କଟକ, ଭୁବନେଶ୍ୱର, ନିଆଳି, ସାଲେପୁର, ମାହାଙ୍ଗା ପ୍ରଭୃତି ଅଞ୍ଚଳରେ ଶୁଖିଲା ରାସନ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଛି। ଏହି ଅବସରରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆୟୋଜିତ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ସମ୍ମାନିତ ଅତିଥି ଭାବେ ଏସିପି ଅଜୟ ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜଜ୍ବା ଅନୁଷ୍ଠାନର ଅଧ୍ୟକ୍ଷ ସଫଦର ହାସିମ। ଆମର ଲକ୍ଷ୍ୟ ହେଲା ଲୋକଙ୍କ सेवा करना। सपना है कोई भूखा ना है अपना है। हमें पानी हो, मुरुड़ हो, कौन सी आवश्यक दरकार पड़े आम घर पहुँची लोक सेवा कम करूँ और लोक सुविधा जगू। कोविड आरंभ है जो जो कोविड आरंभ आम आम वॉलंटियर सही ना से 24 आवर्स सेवा कम डोर डोर लगे आर्थिक साहाय्य हो, पुड़िया हो, खाद्य हो, मेडिकल ट्रिटमेंट हो। इस हिसाब से हमारे संस्था चलती है।